ବାଲେଶ୍ୱର ଜିଲ୍ଲାର ଭୋଗରେଇ ବ୍ଲକ ଅନ୍ତର୍ଗତ ହୁଗୁଳିଠାରେ ଜଳଯନ୍ତ୍ର ଭାବେ ବିରାଜିତ ପୂର୍ବ ଭାରତ ପ୍ରସିଦ୍ଧ ବାବା ଚନ୍ଦନେଶ୍ୱର ମହାଦେବଙ୍କ ପବିତ୍ର ଚଡ଼କ ପର୍ବ ଅତ୍ୟନ୍ତ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ଶୁଭାରମ୍ଭ ହୋଇଯାଇଛି। ଚଡ଼କ ପର୍ବ ପ୍ରଥମ ଦିନରେ ପାଟଭକ୍ତ ଓ ଦେଉଳିଆ ଦୁଇଜଣ ଭକ୍ତଙ୍କ ଉପବୀତ ଧାରଣ ସହ ବାବାଙ୍କ ଚଳନ୍ତି ବିଗ୍ରହ ଭାବେ ମାନ୍ୟ କରାଯାଉଥିବା ଧ୍ୱଜ ବାଉଁଶ ଛେଦନ କରି ଚଡ଼କ ପର୍ବ ଶୁଭାରମ୍ଭ କରିଥାନ୍ତି। ତାପରେ 13 ଜଣ ସ୍ଥାୟୀ ଭକ୍ତଙ୍କ ବ୍ରତ ଧାରଣ ସହିତ ଉପବୀତ ଧାରଣ କରିଥାନ୍ତି। ଏହା ସହିତ ଆସନ୍ତା 12 ତାରିଖ ମହାନୀଳ ପର୍ବ ଓ 13 ତାରିଖ ପାଟପର୍ବ ମୋଟ 2 ଦିନରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହେବ ବୋଲି ଟ୍ରଷ୍ଟ ବୋର୍ଡ ଆକଳନ କରିଛି। ଏହି ପବିତ୍ର ଚଡ଼କ ପର୍ବରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମ, ବିହାର, ଉତ୍ତରପ୍ରଦେଶ ରାଜ୍ୟରୁ ଲକ୍ଷାଧିକ ଭକ୍ତ ନିର୍ଜଳ ଉପବାସ ରହି ଉପବୀତ ଧାରଣ କରିଥାନ୍ତି। ଏ ବର୍ଷ ଆମର ଚଡ଼କ ମେଳା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ପ୍ରଶାସନ ତରଫରୁ ପୋଲିସ, ପାଣି, ପାଇଖାନା ଏବଂ ବ୍ୟାରିକେଡ୍ ସିଷ୍ଟମ କରାଯାଇଛି। ସମସ୍ତେ ଯେମିତି ଭଲରେ ଭକ୍ତମାନେ ଆସିବେ, ଯିବା ଆସିବା କରିବେ ଏବଂ 30 ପ୍ଲାଟୁନ୍ ବର୍ତ୍ତମାନ ପୋଲିସ ପହଞ୍ଚି ଯାଇଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଆମର 30,000 ପାଖାପାଖି ଭକ୍ତ ଭିତରେ ଅଛନ୍ତି। ତେଣୁ ଆମେ ଭାବୁଛେ କିଛି ଅସୁବିଧା ନାହିଁ, ସବୁ ଠିକ୍ଠାକ୍ ସେ ଚାଲିଛି। ପୂର୍ବରୁ କହୁଥିଲେ ଯେ ବୋଧେ ପଣ୍ଡା ଯେଉଁ ଖମ୍ବି କାଠ ଶିବ ଦୁର୍ଗାଙ୍କର ପ୍ରତିଭୁ ହିସାବରେ ସେଠି ନୀଳ ପୋଖରୀରେ ରହିଛି ନୂତନ ଖମ୍ବି କାଠ। ପୂର୍ବରୁ କହୁଥିଲେ ଯେ ବୋଧେ ପଣ୍ଡା ଯେଉଁ ଖମ୍ବି କାଠ ଶିବ ଦୁର୍ଗାଙ୍କର ପ୍ରତିଭୁ ହିସାବରେ ସେଠି ନୀଳ ପୋଖରୀରେ ରହିଛି ନୂତନ ଖମ୍ବି କାଠ। ବସ୍ତାରୁ ବିଷ୍ଣୁପଦ ପତିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ।